ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା, 2026 ମସିହାରେ କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିପରି ସଫଳତା ପାଇବେ, କେଉଁ ସମୟ ରହିବ ଶୁଭ, କେଉଁ ଭୁଲ କଲେ ପଢ଼ାରେ ବାଧା ଆସିପାରେ ଏବଂ କେମିତି ନିଜ ଧ୍ୟାନ ଓ ମନୋବଳକୁ ବଢ଼ାଇ ଅଗ୍ରଗତି କରିପାରିବେ। ଯଦି ଆପଣ କୁମ୍ଭ ରାଶିର ଛାତ୍ର କିମ୍ବା ଅଭିଭାବକ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 2026 ବର୍ଷ କୁମ୍ଭ ରାଶି ପାଇଁ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନଶୀଳ ବର୍ଷ ହୋଇପାରେ। ବର୍ଷର ଆରମ୍ଭରେ ମନରେ ଅଳସତା, ଅସ୍ଥିରତା ଓ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ରହିବ। ବିଶେଷ କରି ମୋବାଇଲ, ସୋସିଆଲ ମିଡ଼ିଆ ଓ ଅନାବଶ୍ୟକ ସଙ୍ଗତି ଆପଣଙ୍କ ପଢ଼ାରେ ବାଧା ହୋଇପାରେ। କିନ୍ତୁ ଯଦି ଆପଣ ସମୟକୁ ଠିକ୍ ଭାବରେ ବ୍ୟବହାର କରିବେ, ତେବେ ଏହି ବର୍ଷର ଦ୍ୱିତୀୟ ଅର୍ଦ୍ଧରେ ବଡ଼ ସଫଳତା ମିଳିପାରେ। କୁମ୍ଭ ରାଶିର ଲୋକମାନେ ସାଧାରଣତଃ ବୁଦ୍ଧିମାନ, ନୂତନ ଭାବନାରେ ଭରିଥିବା ଏବଂ ଅଲଗା ଚିନ୍ତାଧାରାର ହୋଇଥାନ୍ତି। ସେମାନେ ସବୁବେଳେ କିଛି ନୂଆ ଶିଖିବାକୁ ଭଲ ପାଆନ୍ତି। ଏହି ଗୁଣ 2026ରେ ଆପଣଙ୍କୁ ଆଗକୁ ନେବ। ସେମାନେ science, computer, technology, research, design କିମ୍ବା କ୍ରିଏଟିଭ୍ କ୍ଷେତ୍ରରେ ପଢ଼ୁଛନ୍ତି, ସେମାନେ ଭଲ ଫଳ ପାଇପାରନ୍ତି। 2026 ମସିହାରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ନିୟମିତତା। ଆପଣ ଅନେକ ସମୟରେ ବଡ଼ ସ୍ୱପ୍ନ ଦେଖିବେ, କିନ୍ତୁ ସେହିଠାରେ ନିୟମିତ ପରିଶ୍ରମ କମ୍ ହୋଇପାରେ। ତେଣୁ ଯଦି ଆପଣ ପ୍ରତିଦିନ ଏକ ନିଶ୍ଚିତ ଟାଇମ୍ ଟେବୁଲ୍ ଅନୁସରଣ କରିବେ, ତେବେ ଆପଣଙ୍କ ସଫଳତାକୁ କେହି ରୋକିପାରିବେ ନାହିଁ। ବର୍ଷର ମାର୍ଚ୍ଚରୁ ଜୁନ୍ ମଧ୍ୟରେ ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଟେନସନ୍ ବଢ଼ିପାରେ, କିନ୍ତୁ ହାର ନ ମାନନ୍ତୁ। ଶନିଦେବଙ୍କ କୃପା ଦୀର୍ଘ ପରିଶ୍ରମ କରୁଥିବା ଲୋକଙ୍କ ସହ ରହିବ। ତେଣୁ ଧୈର୍ଯ୍ୟ ରଖନ୍ତୁ ଓ ପଢ଼ାରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରିଛନ୍ତି, ସେମାନଙ୍କ ପାଇଁ 2026 ମସିହା ଆଶାଜନକ ବର୍ଷ ହୋଇପାରେ। ବିଶେଷ କରି ବର୍ଷର ଶେଷ ଭାଗରେ ଭଲ ଖବର ମିଳିପାରେ। କିନ୍ତୁ ଅତି ଆତ୍ମବିଶ୍ୱାସ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ନିଜର ଦୁର୍ବଳ ବିଷୟକୁ ଅବହେଳା କରନ୍ତୁ ନାହିଁ। 2026 ମସିହାରେ କୁମ୍ଭ ରାଶିର ଛାତ୍ରମାନଙ୍କୁ ଗୋଟେ ଭଲ ଗୁରୁ କିମ୍ବା ମେଣ୍ଟର ମିଳିପାରେ, ଯେଉଁଠାରୁ ଆପଣ ଠିକ୍ ମାର୍ଗଦର୍ଶନ ପାଇବେ। ଗୁରୁଙ୍କ ସମ୍ମାନ କରନ୍ତୁ, କାରଣ ତାଙ୍କର ଆଶୀର୍ବାଦ ଆପଣଙ୍କ ଭବିଷ୍ୟତକୁ ଶକ୍ତିଶାଳୀ କରିପାରେ। ଯଦି ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ 2026ରେ ନିଶ୍ଚିନ୍ତ ସୁଯୋଗ ମିଳିପାରେ। ଭିସା, ଆଡ଼ମିସନ୍ କିମ୍ବା ସ୍କଲାରସିପ୍ ପାଇଁ ଚେଷ୍ଟା କରୁଥିଲେ ଆଶା ଛାଡ଼ନ୍ତୁ ନାହିଁ। ଠିକ୍ ପ୍ରସ୍ତୁତି ଓ ଡକୁମେଣ୍ଟ ରଖିଲେ ସଫଳତା ନିଶ୍ଚିନ୍ତ ମିଳିପାରେ। ଏହି ବର୍ଷ ଆପଣଙ୍କ ମନକୁ ଶାନ୍ତ ରଖିବା ବହୁତ ଆବଶ୍ୟକ। ଅଧିକ ଚିନ୍ତା, ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଜାଗି ରହିବା ଓ ଖରାପ ଖାଦ୍ୟ ଆଦତ ପଢ଼ାରେ ପ୍ରଭାବ ପକାଇପାରେ। ସକାଳେ ଶୀଘ୍ର ଉଠି ପଢ଼ିବା ଆପଣଙ୍କ ପାଇଁ ଅଧିକ ଲାଭକାରୀ ହେବ। ଧ୍ୟାନ, ଯୋଗ ଓ ପ୍ରାର୍ଥନା ମନକୁ ଏକାଗ୍ର କରିବାରେ ସହାୟକ ହେବ। କୁମ୍ଭ ରାଶିର କିଛି ଛାତ୍ର ମଧ୍ୟରେ ମଧ୍ୟରେ ମଝିରେ ମଝିରେ ପଢ଼ାରୁ ମନ ହଟାଇ ପାରନ୍ତି। ତେବେ କେବେ ମୁଁ ପାରିବି ନାହିଁ ଭାବନା ଆସିପାରେ, କିନ୍ତୁ ଏହି ନେଗେଟିଭ୍ ଚିନ୍ତାକୁ ଦୂରରେ ରଖନ୍ତୁ। ଆପଣଙ୍କ ରାଶିର ଲୋକମାନେ ଡେରିରେ ସଫଳ ହୋଇଥାନ୍ତି, କିନ୍ତୁ ବଡ଼ ସଫଳତା ପାଆନ୍ତି। ପରିବାରର ସମର୍ଥନ ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ଶକ୍ତି ହେବ। ମାତା ପିତାଙ୍କ ଆଶୀର୍ବାଦ ନେଇ ପଢ଼ା ଆରମ୍ଭ କରନ୍ତୁ। ଘରର ପୂର୍ବ ଦିଗକୁ ମୁହଁ କରି ପଢ଼ିଲେ ଧ୍ୟାନ ବଢ଼ିପାରେ ବୋଲି ବାସ୍ତୁଶାସ୍ତ୍ରରେ ବିଦିତ। ଏବେ ଜାଣିବା କିଛି ଶୁଭ ଉପାୟ। ତାହେଲେ ପ୍ରତି ବୁଧବାର ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ପଢ଼ା ଆରମ୍ଭ ପୂର୍ବରୁ ଓଁ ଗଂ ଗଣପତୟେ ନମଃ 21 ଥର ଜପ କରନ୍ତୁ। ଶନିବାର ଦିନ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନୀଳ କିମ୍ବା ଆକାଶୀ ରଙ୍ଗର ବସ୍ତୁ ବ୍ୟବହାର କରିଲେ ମନୋବଳ ବଢ଼ିପାରେ। ପଢ଼ାଘରକୁ ସଫା ଓ ଶାନ୍ତ ରଖନ୍ତୁ। 2026 ମସିହାରେ ଯେଉଁମାନେ ଡିଜିଟାଲ ଲର୍ଣ୍ଣିଂ, ଅନଲାଇନ୍ କୋର୍ସ କିମ୍ବା ନୂତନ ସ୍କିଲ୍ ଶିଖିବେ, ସେମାନେ ଅନ୍ୟମାନଙ୍କ ଠାରୁ ଆଗରେ ରହିପାରନ୍ତି। ଏହି ବର୍ଷ ଟେକ୍ନୋଲୋଜି ଆପଣଙ୍କ ପାଇଁ ବଡ଼ ସାହାଯ୍ୟ ହେବ। ତେଣୁ ମୋବାଇଲ କେବଳ ମନୋରଞ୍ଜନ ପାଇଁ ନୁହେଁ, ଶିକ୍ଷା ପାଇଁ ମଧ୍ୟ ବ୍ୟବହାର କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, 2026 ବର୍ଷ କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ ଓ ନୂତନ ଅବସରର ବର୍ଷ ହୋଇପାରେ। ଯଦି ଆପଣ ନିୟମିତ ପଢ଼ିବେ, ଖରାପ ସଙ୍ଗତିରୁ ଦୂରରେ ରହିବେ ଓ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ, ତେବେ 2026 ଆପଣଙ୍କ ଜୀବନର ଏକ ସ୍ମରଣୀୟ ବର୍ଷ ହୋଇପାରେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକିରେ ରହୁଛୁ। ଧନ୍ୟବାଦ।